ପିଲାବେଳେ ତ ପିଲା ଭଳିଆ କଟେ, ଏବେ ଭଳି ପାଠପଢ଼ାରେ ଏତେ ଗୁରୁତ୍ୱ ନଥିଲା କି ବୋଝ ନଥିଲା। ଗାଁରେ ପାଠ ପଢ଼ିବାରେ ଯେଉଁ ପ୍ରକାର ଥିଲା, ବ୍ରାହ୍ମଣ ଘର, ସଂସ୍କୃତ ପଢ଼ିବାଠୁ ଆରମ୍ଭ କରିକି ସ୍କୁଲରେ ପାଠ ପଢ଼ିବାଠୁ ଆରମ୍ଭ କରିକି, ଆମ ପିଲାବେଳକୁ ଗୁଡ଼ାକ ବହୁତ ଖୁସିରେ ଯାହା କୁହନ୍ତି, ପିଲାବେଳେ ଆମେ ପଢ଼ୁଥିଲୁ। ତାପରେ ଆପଣ ସଙ୍ଗୀତ ବିଷୟରେ କେମିତି ଜାଣିଲେ? ସଙ୍ଗୀତ କହିଲେ, ଏକ ତ ବ୍ରାହ୍ମଣ ଘର ଏବଂ ଠାକୁର ବାଡ଼ି ଅଛନ୍ତି, ଆଗରୁ ସବୁ ବ୍ରାହ୍ମଣମାନେ ପଣ୍ଡିତ ଥିଲେ। ମୁଁ ଏ ବର୍ଷରେ ଜନ୍ମ ହୋଇଛି, ଏମିତି ଗୋଟେ ଏମିତିକା ଗୋଟେ ବଂଶରେ ମୋର ଜନ୍ମ। ମୋ ବଂଶରେ ଭୋଳାନାଥ ପଣ୍ଡା, ଗୌରହରି ପଣ୍ଡା, କାଶୀ ପୂଜା ପଣ୍ଡା ବୋଲି ଜଣେ ଥିଲେ, ସେ ପ୍ରଖ୍ୟାତ ଗାୟକ ଏବଂ ଖୋଳ, ସେତେବେଳେ ଖୋଳ ନନା ଗୀତ ଗାଉଥିଲେ। ବାବା ନନା ଆମେ କହୁ ବଡ଼ ଭାଇଙ୍କୁ, ମୋଠାରୁ ବହୁତ ଭଲ ଗୀତ ଗାଉଥିଲେ, ମାନେ ଗୀତ ଦୃଷ୍ଟିରୁ ମୋଠାରୁ ବହୁତ ଭଲ ଗୀତ ଗାଉଥିଲେ ସେ। ବାବା ଏକତାରା ବଜେଇକି ଗୀତ ଗାଇଥିବାର ତାଙ୍କର ମୁଁ ଫଟୋ ଦେଖିଛି। ମୁଁ ବୋଧେ 2 ବର୍ଷ କି 2.5 ବର୍ଷ ହେଇଥିଲି ବାବାଙ୍କୁ ହରେଇଛି, ତୁ ତାଙ୍କର ଫଟୋ ଦେଖିଛି, ସେ ଏକତାରା ବସି ଗୀତ ଗାଉଛନ୍ତି। ନାନୀ ଗୀତ ଗାଉଥିଲେ, ନାନୀ କହିଲେ ଭଉଣୀ ଆମର, ମା ଗୀତ ଗାଉଥିବାର ତ ମୋର ଏବେ ମନେ ପଡ଼ୁଛି। ସେ ଯେଉଁ ପୂଜା କଲାବେଳେ ସନ୍ଧ୍ୟା ଧୂପ ବେଳେ ଦେବ ତାଙ୍କ ଆଳେ କଳା ଧଳା ମୋରତି ଦେଖ, ଯେମିତି ଗାଉଥିଲେ ଏବେ ମୋ କାନରେ ଅଛି। ତେଣୁ ଆମ ବହୁ ପୂର୍ବରୁ, ମୋ ଜନ୍ମର ବହୁ ପୂର୍ବରୁ ଗୋଷୀ ବାପାଙ୍କଠୁ, ଏଇ ଯେଉଁ କାଶୀ ପୂଜା ପଣ୍ଡା କହିଲି, ସେ ମୋର ଗୋଷୀ ବାପା, ଏବଂ ଦଦେଇ ଗୋଷୀ ବାପା ହେଉଛନ୍ତି ଭୋଳନାଥ ପଣ୍ଡା ଯାହା କହିଲି, ବହୁତ ବହି ଲେଖୁଥିଲେ। ଗଙ୍ଗାଧର ପଣ୍ଡାଙ୍କର, ପଣ୍ଡିତ ଗଙ୍ଗାଧର ପଣ୍ଡା ଗୋଟେ ଖୁବ୍ ନାଁ ଅଛି ଆମ ଭଦ୍ରକ ଜିଲ୍ଲାରେ କହିଲେ ଚଳେ। ତେଣୁ ଏ ବଂଶରେ ଜନ୍ମ ହେଇଥିଲେ, ଗୀତ ମୋର ସ୍ୱାଭାବିକତା, ମୁଁ ଛୁଆଟି ବେଳୁ ଗୀତ ଗାଉଛି, ଆଉ ନନାଙ୍କ ଠାରୁ ପ୍ରଥମେ ଗୀତ ଶିଖିଛି ମୋର ବଡ଼ ଭାଇଙ୍କଠୁ। ଆଉ କେମିତି ଗୋଟେ କୃପା ମୋ ଉପରେ ଥିଲା, ମୁଁ ବହୁତ ଭଲ ଗୀତ ଗାଉଥିଲି ଛୋଟବେଳେ। ମୋ ଗୀତଟା ମୋର ଗୋଟେ କେମିତି ରକ୍ତରେ, ମୋ ବଂଶରେ କେମିତି ରହି ରହି ଆସିଛି। ଜାଣିବା କଥା ଗୀତରେ ଯେତେବେଳେ ଜାଣିଲି, ନନାଙ୍କର ଯିଏ ଗୁରୁ ଥିଲେ, ମୁଁ ତାଙ୍କୁ ମୋର ଆଖ୍ୟା ଦେଇଛି ବାଲ୍ୟ ଗୁରୁ, ସେ ମୋତେ ସାରିଗାମ ଶିଖାଇଛନ୍ତି। କିନ୍ତୁ ଆଜିକାଲି ସଙ୍ଗୀତ କଲେଜ ବା ଅମକ ଧମକ ବେଳେ ସେତେବେଳେ ନଥିଲା, ସେଠିକି ସାରିଗାମ କରିଛନ୍ତି, କଳା କଳବରେ କହ୍ନେଠୁ ଆରମ୍ଭ କରିଛନ୍ତି। ମା ମଧ୍ୟ କଳା କରେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ, ମାଆକୁ ମୋତେ ଶିଖାଇଛନ୍ତି। ଭଉଣୀ କହିଲି, ତା ନାଁ ରମ୍ଭା ଥିଲା, ସତରେ ଗୋଟେ ରମ୍ଭା ଭଳି, ସେ ଯେମିତି ଗୀତ ଗାଉଥିଲା ଏବେ ସୁଦ୍ଧା ମନେ ଅଛି। କାହିଁ ଗଲେ ଗୋ ଦୂତି ମୁରଲୀ ଫୁଙ୍କା, କାହିଁ ଗଲେ ଗୋ ଦୂତି ମୁରଲୀ ଫୁଙ୍କା, ଯୁବତୀ ରୋଷିଆ କାମିନୀ, ସେ ଯେଉଁ ପ୍ରକାର ଗୀତ ଗାଉଥିଲେ, ଆମେ ମୋତେ ଶିଖିବି ଗାଇପାରୁନୁ, ସେଗୁଡ଼ାକ ଏବେ କାନ୍ଦରେ ପଚାରିଲାରୁ ମନେ ପଡ଼ିଲା ଏମିତି ଗୀତ ଗାଉଥିଲେ। ତେଣୁ ମୁଁ ସେଉଠୁ ଗୀତ ଶିଖା ଆରମ୍ଭ କରିଛି, ନନାଙ୍କଠୁ ଆରମ୍ଭ କରିଛି। ସାରେଗମ ସେ କିଛି ସାରେଗମ ଗାଉଥିଲେ, ରାଗ ମଧ୍ୟ କିଛି ଗାଉଥିଲେ, ପୁରୁଣା ନୂଆ ମିଶାଇକରି, ତାଙ୍କର ଯେଉଁ ବାଗେଶ୍ରୀ ଗୀତ ଗାଇବା ମୋର ମନେ ପଡ଼ୁଛି, କଲ୍ୟାଣୀ ବିଷୟ ଏ ଯାହା ବର୍ତ୍ତମାନ ସବୁ ତାକୁ ବି ଗାଉଥିଲେ, ପୁରୁଣା ଚୋଖି ଚୋଖି ବି ଗାଉଥିଲେ, ପଞ୍ଚମ ପରେଡ଼ ତାଙ୍କୁ ଏ ଆରେ ବାବୁ ଶ୍ୟାମ ଘନ, ସେସବୁ ସେଇ ପ୍ରକାର ଗୀତ ଗାଉଥିଲେ ସେତେବେଳେ। ବଡ଼ ଭାଇଙ୍କଠୁ ଶିଖିଲେ, ତାପରେ ବଡ଼ ଭାଇଙ୍କର ଗୁରୁ ଯିଏ ଥିଲେ, ତାଙ୍କୁ ମୋର ବାଲ୍ୟ ଗୁରୁ କହିଛି ଦାମୋଦର ପଣ୍ଡା, ତାଙ୍କଠୁ ଟିକେ କିଛି ଶିଖିଥିଲି।
ଏମିତି ତା ଛଡ଼ା ଗୋଟେ ଗୀତ କେମିତି ହେଲା ଏହା ପଚାରିଲେ ମୁଁ କହିବି, ଏମିତି ଗୋଟେ ସାଧାରଣ ଭାବରେ ଚତୁର୍ଥ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କିଛି ନଥାଏ, ଷଷ୍ଠ ସପ୍ତମ ବେଳକୁ ସେ ସ୍କୁଲରେ ଟିକେ ଟିକେ ଫଙ୍କସନ୍ ହୁଏ କ'ଣ ହୁଏ, ସେତେବେଳେ ଆଉ କ'ଣ ଟିକେ ଟିକେ ଗୀତ ହୁଏ। ମଗର ମୋର ଯାହା ମନେ ପଡ଼ୁଛି ସେ ସପ୍ତମ ଅଷ୍ଟମ ବେଳେ ଗୋଟେ ପିଲାମାନେ ମିଶିକି ସ୍କୁଲରେ ଗୋଟେ ମାନେ ଡ୍ରାମା କଲେ, ସେଇଟା ହେଉଛି ଧ୍ରୁବ ଡ୍ରାମା। ସେ ଧ୍ରୁବ ଡ୍ରାମାଟାରେ ମୋତେ ଧ୍ରୁବ ଭୂମିକାରେ ମୋତେ ଦେଇଥିଲେ, ଛୋଟ ଥିଲି ତ ଏବଂ ଭଲ ଗଳା ଥିଲା। ସେ ଗୀତଠୁ ମୋର ପରିବର୍ତ୍ତନ ହେଲା ବୋଲି ମୋର ମନେ ପଡ଼ୁଛି ଏବେ। ସେ ଗୀତଟି ଥିଲା ଧ୍ରୁବର ଗୀତଟା ଥିଲା ଟିକେ ମନେ ପଡ଼ୁନି। ଯାହା ହଉ ସେ ଗୀତଟା ମନେ ପଡ଼ୁନି, ବହୁତ ସୁନ୍ଦର ଗୀତ ଏବେ ରେକର୍ଡ଼ ହେଇଛି ସେଟା। କାହାର ଗୀତ କିଛି କ'ଣ ଗୋସ୍ୱାମୀ ହଁ ମନେ ପଡ଼ିଲା, ହରି ହେ ଆସିଲେ ମରମ ବିକଶି ଉଠିବ, ଭକତ ଭାବ ବିନୋଦିଆ ହରି ହେ ଆସିଲେ ମରମ ବିକଶି ଉଠିବ, ଭକତ ଭାବ ବିନୋଦିଆ ହରି ହେ। ଦିବସ ଯାବିନି ଭେଟୁଥିବି ଆଣି ହରି ହେ, ଦିବସ ଯାବିନି ଭେଟୁଥିବି ଆଣି ତୁଳସୀ କୁସୁମ ଚୟନ କରି ହରି ହେ। ଏଇ ଗୀତଟା ମୁଁ 9 ଥର ମୋତେ ଗାଇବାକୁ ପଡ଼ିଲା ଗୋଟିଏ ଷ୍ଟେଜ୍ରେ। ଆଉ ଡ୍ରାମା ଆଗକୁ ଯେଉଁମାନେ ମାନେ ନାଇଁ ଗୀତ ଗାଇବୁ ଗୀତ ଶୁଣନ୍ତୁ, ସେଇ ଗୀତଟା ଶୁଣିବୁ, ଗୀତ ସବୁ ପାଠ କରୁ ନାଇଁ, ସେ ସମସ୍ତେ ତ ତୁ ତାକର କରନ୍ତି, ଏ ଏଇ ଗୋପାଳକୁ ଗୋପାଳକୁ ସେଇ ଗୀତଟା ଗାଇବା ବଢ଼ିଆ ଗୀତ। ସେଇଠୁ ମୋର ଗୋଟେ ଚେଞ୍ଜ ହେଇଗଲା ଯେ ମୁଁ ଭଲ ଗୀତ ଗାଉଛି ବହୁତ। 7 ଥର 9 ଥର ମୋତେ ଗୋଟିଏ ଷ୍ଟେଜ୍ରେ ଏପଟରୁ ଗାଇକି ସେପଟରୁ ଗଲାବେଳକୁ ଶେଷରୁ ମୁଁ ମୋତେ କଷ୍ଟ ହେଉଛି ଗାଇପାରୁନି କହିଲା ପରେ ବନ୍ଦ କରିଥିଲି। ତାପରେ ଗୋଟେ କେମିତି ଗୀତ ପାଇଁ ମୋର ମନଟା ଉତ୍ସର୍ଗ ହେଇଗଲା, ମୁଁ ସତ କଥା କହୁଛି। ତାପରେ ମୁଁ ପାଠ ପଢ଼ିନି, କ୍ଲାସ୍ 7ମ 8ମ ପରେ ଆଉ ଯାହା ପଢ଼ିଛି ପ୍ରାୟ ମୁଁ ସତରେ ପଢ଼ିନି। ମାନେ ଗୋଟେ କ'ଣ ଭାରି ଶ୍ରଦ୍ଧା କରନ୍ତି ସବୁ ମାଷ୍ଟର୍ମାନେ ବେଶ ଭଲ ପାଇଲେ, ଏବଂ ମୋ ଭାଗରେ ଜୁଟିଲେ ଜଣାଶୁଣା ନାଇଁ ଟିକିଏ। ସେତେବେଳେ ସେ ବାଗୁରୀ ସ୍କୁଲରେ ଥିଲେ, କ୍ଷିତିଶ ମାତ୍ର କିଛି ଦିନ ସେଇଠି ଥିଲେ, ସେଠି ଆସିଷ୍ଟାଣ୍ଟ ଟିଚର ଥିଲେ। ସେ ଯେତେବେଳେ ଶୁଣିଲେ ସେତେବେଳେ କହିଲା ପାଲା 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 ଓ ଛେଡ଼େ ପାଲା ପାଲା, ତୁ ପାଠ ପଢ଼େ କି? ସେ ମୋତେ ଏଇଆ କହିଲେ, ପାଠ ପଢ଼ି କ'ଣ କରିବୁ, ଯା ତୁ ବାହାରୁ ପଳା ପଳା ଉପାସ ରହିବାକୁ ପ୍ରସ୍ତୁତ ହ। ଗୋଟେ ମୁଣ୍ଡରେ ମୋର ଏମିତି ପଶିଗଲେ ସତରେ ମୁଁ ପାଠ ପଢ଼ିଲି ନାହିଁ। ନନା ବହୁତ ବିଗିଡ଼ିଲେ ଏବଂ ବାଡ଼େଇଲେ ପିଟିଲେ ଇତ୍ୟାଦି ଇତ୍ୟାଦି। ଏବଂ ଗୋଟେ ଦିନରେ ମୋର ମନେ ପଡ଼ୁଛି ସତରେ ମୁଁ ଭଲ ପାଠ ପଢ଼ିଲିନି ଆଉ, ଏବଂ ମୁଁ ତା ପୂର୍ବରୁ କ୍ଲାସ୍ 7 ପର୍ଯ୍ୟନ୍ତ ବେଶ ଭଲ ପାଠ ପଢ଼ୁଥିଲି, ଯେଉଁଟା ଭଲ ପାଠ କୁହାଯାଇଯିବ। ବଡ଼ ଦୁଃଖ ଲାଗିବ ସେଆଡ଼କୁ ସବୁ କହିବାକୁ କହିଲେ, ମୋତେ ଘରୁ ବାହାର କରିଦେଲେ।